ବନ୍ଦେ ମାତରମ୍ ସ୍ଲୋଗାନ କିଏ ଦେଇଥିଲେ? ସୁଭାଷ ବୋଷ। ଦିଲ୍ଲୀ ଚଲୋ ଦିଲ୍ଲୀ ଚଲୋ ଆହ୍ୱାନ କିଏ କରିଥିଲେ? ସୁଭାଷ ବୋଷ। ଅମୃତ ସନ୍ତାନ ପୁସ୍ତକ କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି। କାମ ନ କଲେ ଖାଇବା ବନ୍ଦ କିଏ କହିଥିଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଥିଲେ କାମ ନ କଲେ ଖାଇବା ବନ୍ଦ। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ କିଏ କହିଥିଲେ? ଅଟଳ ବିହାରୀ ବାଜପେୟୀ। ଜାତୀୟ ସଙ୍ଗୀତ ଜନଗଣ ମନ ଅଧି ସଙ୍ଗୀତ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଠାକୁର। ବନ୍ଦେ ଉତ୍କଳ ଜନନୀ ଦେଶାତ୍ମକ ସଙ୍ଗୀତ କିଏ ଲେଖିଥିଲେ? କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।